Hey guys, today discuss about the plus two. Plus two କ'ଣ, ପ୍ଲସ୍ ଟୁ ପରେ କ'ଣ କରିବି? କ'ଣ ବି ଏ କରିବି ନା ବି ଏ କେତେ ବର୍ଷ, ବି ଏରେ କେତୋଟି ବିଷୟ ଥାଏ, ବି ଏକୁ କ'ଣ ପ୍ଲସ୍ ଥ୍ରୀ କୁହାଯାଏ? ଠିକ୍ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ, ପ୍ଲସ୍ ଥ୍ରୀକୁ ବି ଏ ମଧ୍ୟ କୁହାଯାଏ, ବି ଏସ୍ ସି ମଧ୍ୟ କୁହାଯାଏ। ଯେଉଁମାନେ ଆର୍ଟସ୍ ଷ୍ଟ୍ରିମ୍ରୁ ବିଲଙ୍ଗ କରନ୍ତି, ସେମାନଙ୍କୁ ବି ଏ ୟାନି ବ୍ୟାଚଲର୍ ଅଫ୍ ଆର୍ଟସ୍ କୁହାଯାଏ, ଆଉ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରନ୍ତି, ସେମାନଙ୍କୁ ବ୍ୟାଚଲର୍ ଅଫ୍ ସାଇନ୍ସ କୁହାଯାଇଥାଏ। ଓକେ, ଆମେ ଜାଣିଗଲୁ ଆର୍ଟସ୍ କ'ଣ। ଆର୍ଟସ୍ ହେଉଛି ପ୍ଲସ୍ ଥ୍ରୀ, ଯେଉଁଟାକି ଦୁଇଟା ଷ୍ଟ୍ରିମ୍ ଥାଏ, ଗୋଟେ ହେଲା ବି ଏ ଆଉ ଗୋଟେ ହେଲା ବି ଏସ୍ ସି। ବି ଏ କେଉଁମାନେ କରିପାରିବେ, ବି ଏସ୍ ସି କେଉଁମାନେ କରିବେ? ବି ଏ ସାଧାରଣତଃ ଆର୍ଟସ୍ ଷ୍ଟ୍ରିମ୍ର ଷ୍ଟୁଡ଼େଣ୍ଟମାନେ ବି ଏ କରନ୍ତି, ଆଉ ସାଇନ୍ସ ଷ୍ଟ୍ରିମ୍ର ଷ୍ଟୁଡ଼େଣ୍ଟମାନେ, S C I E N C, science ଷ୍ଟ୍ରିମ୍ର ଷ୍ଟୁଡ଼େଣ୍ଟମାନେ ସାଧାରଣତଃ ବି ଏସ୍ ସି କରନ୍ତି। ଓକେ, ବି ଏସ୍ ସି ଆଉ ବି ଏ ମଧ୍ୟ କରିପାରନ୍ତି। ଓକେ, ଅଣ୍ଡରଷ୍ଟାଣ୍ଡ? ବର୍ତ୍ତମାନ ବି ଏଟା ବା ପ୍ଲସ୍ ଥ୍ରୀଟା 3 ବର୍ଷ ବଦଳରେ 4 ଇୟର୍ ହୋଇଯାଇଛି। ଏଥିରେ ତୁମେ ଷ୍ଟ୍ରିମ୍ ୱାଇଜ୍ ତୁମର ଅନର୍ସ ସିଲେକ୍ଟ କରାଯାଇଥାଏ। ନେକ୍ସଟ ଭିଡ଼ିଓରେ ଅନର୍ସ କ'ଣ, ସବଜେକ୍ଟ କେତୋଟି ଥାଏ, ସେ ବି ସମ୍ପର୍କରେ ଜାଣିବା। ଧନ୍ୟବାଦ।